Jai Jagannath, Jai Jagannath, Jai Jagannath. ନୀଳଗିରି ନାଥ, ଅନାଥର ନାଥ, ବିଶ୍ୱ ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟର ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନାହିଁ ପଥଗାମୀ ଭବତୁମି ଭବତୁମି ମହାପୁରୁଷ ଆମରିମାନ ପାଇଁ ଯାହା ଲେଖିଲେ, ଯାହା କହିଲେ, ଯାହା ସବୁ କଲେ କେବଳ ସବୁ ଆମରିମାନଙ୍କ ପାଇଁ କରିଛନ୍ତି। ହେ କଳିଯୁଗ ପୁଅ ଝିଅମାନେ, ତମେ ଟିକେ ସେହି ଧାରାରେ ରୁହ, ସେହି ନିୟମରେ ରୁହ, ସେହି ବାଣୀରେ ରୁହ, ସେହି ବାଣୀ ଭିତରେ ତମେ ଟିକେ ସବୁବେଳେ ପଶ। ଯେତେବେଳେ ଜଗନ୍ନାଥ ଚକା ଛାଡ଼ିକି ଯିବେ, କେଉଁଠିକି ନା ନୀଳାଞ୍ଚଳ ଛାଡ଼ିକି ଯିବେ, ସେତେବେଳକୁ କ'ଣ ହବ? ପୃଥିବୀ କମ୍ପୁଥବ, ଭୟଭୀତ ହଉଥିବେ ଲୋକ। ତେଣୁ ମହାପୁରୁଷ କହୁଛନ୍ତି, ସେତେବେଳକୁ ମୁଁ କ'ଣ କରିବି, ମୋର ହାତ ଗୋଡ଼ କିଛି ନଥିବ। ତେଣୁ ଭାଗବତରେ ଅତି ବଡ଼ ଜଗନ୍ନାଥ କହୁଛନ୍ତି, ନିଜେ ଅର୍ଜିଲା କର୍ମ ମାନ ଭୋଗିବ କରି ସାବଧାନ, ତୁମ୍ଭେ ହିଁ ମୋର ପିତା ମାତା, ତୁମ୍ଭେ ମୋର ବନ୍ଧୁ ଭାତା। ତେଣୁ ତମେ ସବୁ ମୋର, ତେଣୁ ତମେ ଟିକେ ଇଏ କର୍ମ, ଏଇ ଯେଉଁ କର୍ମ କରିକି ଟିକେ ତା ଦେହରୁ ନିର୍ବୃତ ରୁହ, ସେଇଥିରେ ଟିକେ ପଶ, ସେଇଥିରେ ଟିକେ ଖୋଜ, ସେ ପ୍ରଭୁଙ୍କୁ ଟିକେ ପାଅ, ସେ ପ୍ରଭୁଙ୍କୁ ଟିକେ ଦର୍ଶନ କର। ତେଣୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଜି ଓଡ଼ିଶା, ଓଡ଼ିଶା ଦେଶ ପାଇଁ ଆଜି ଭାରତ, ଭୂଖଣ୍ଡ ଭାରତରେ, ଆଜି ବିଶ୍ୱ ବ୍ରହ୍ମାଣ୍ଡରେ, ଆଜି ଗୋଟିଏ ଜାଗାକୁ ଲକ୍ଷ୍ୟ କରୁଛନ୍ତି ବିଶ୍ୱ ଯାକ ସମସ୍ତେ। ଭାରତରେ କ'ଣ ଶକ୍ତି ଅଛି, କେଉଁ ଶକ୍ତି ବଳରେ ସମସ୍ତେ ଆଜି ସେ ବଳିଆନ ହେଉଛନ୍ତି, ସେଠି କ'ଣ ଅଛି ସେ ଶକ୍ତି? ସେ ଶକ୍ତିଟି ହେଉଛି ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ବ୍ରହ୍ମ ଶକ୍ତି। ସେ ଯେଉଁ ବ୍ରହ୍ମ, ସେ ବ୍ରହ୍ମ ଭିତରେ କ'ଣ ରହିଛି? ଅଲୌକିକ ଲୀଳା ହେଉଛି, ଅଲୌକିକ ଖେଳା ହେଉଛି, ଅଲୌକିକ ବାଣୀ ମଧ୍ୟ ତା ଦେହରୁ ହେଉଛି। ତେଣୁ ସେହି କଥାକୁ ଲକ୍ଷ୍ୟ କରି ମହାପୁରୁଷମାନେ ଆମରିମାନଙ୍କ ପାଇଁ ଲେଖିଦେଇଗଲେ ମାଳିକା। ସେଇ ଯେଉଁ ମାଳିକା ଗ୍ରନ୍ଥ ଲେଖା ହେଇଛି, ସେ ମାଳିକାରେ ସବୁ କ'ଣ ଲେଖା ହେଇଛି? ଭବିଷ୍ୟତ ମାଳିକା, ଆଗତ ଭବିଷ୍ୟତ ମାଳିକା, ମାଳିକା କ'ଣ ତାର ଅର୍ଥ ସବୁ ଅଲଗା ଅଲଗା। ସେଇ କଥାକୁ ଲକ୍ଷ୍ୟ କରି ମହାପୁରୁଷମାନେ କହୁଛନ୍ତି, ଯାହା କହିଯାଇଛନ୍ତି ଆମରି ମାନଙ୍କ ପାଇଁ, ଯେ ଏସବୁ ଜିନିଷକୁ ଟିକେ ତମେ ସବୁବେଳେ ନିଜର କରିନିଅ। କାହାକୁ ନା ନିଜର କରିନିଅ, ନିଜେ ଜଗନ୍ନାଥ। ଆମେ କହୁଛେ ଆମ ବାପା ଜଗନ୍ନାଥ, ଆମ ବାପା ଆମକୁ ସବୁ ରଖିବେ, କେମିତି ରଖିବେ? ଆମେ ତାକୁ ମୋର କଲୁଣି। ତେଣୁ ଯେତେବେଳେ ମୋର କରିବୁ, ଆମେ ଯେତେବେଳେ ନିଜର କରିବୁ, ଯଦି ପଚରାଯାଉଛି ଇଏ କିଏ, ନା ଇଏ ମୋ ବାପା, ଆମେ କେତେବେଳେ କହୁଛେ ଜଗନ୍ନାଥ ଆମ ବାପା ବୋଲି? ନା, ଖାଲି କହୁଛେ ଜଗନ୍ନାଥ ସ୍ୱାମୀ ନନପଥ ଗାମୀ। ଜଗନ୍ନାଥ ଗାଁରେ ଯେତେବେଳେ ବାପା ହେଇଯାଉଛନ୍ତି, ଜଗନ୍ନାଥକୁ ଯିଏ ପୁଅ ବୋଲି ଭାବୁଛି, ବାପ ବୋଲି ଭାବୁଛି, ସେ ତାର ପୁଅ ହେଇଯାଉଛି, ସେତେବେଳେ ଜଗନ୍ନାଥ ବାହୁ ମେଲିକି ବସିଛନ୍ତି, ଦୁଇ ବାହୁ ଭିତରେ। ହେ କଳିଯୁଗର ପୁଅ ଝିଅମାନେ, ହେ କଳିଯୁଗର ଭକ୍ତମାନେ, ମୋ ବାହୁକୁ ମୁଁ ମେଲେଇକି ବସିଛି, ତମେ ମୋ ବାହୁ ଭିତରକୁ ପଳି ଆସ। ମୋ ବାହୁ ଭିତରକୁ ପଳି ଆସିଲା ପରେ ମୁଁ ତମକୁ ଉଦ୍ଧାର କରିବି। ଆମେ ଭାଇ ତା ବାହୁ ଭିତରକୁ ଯାଉଛେ, ତ ଆମେ ତ ତାକୁ ତା ଆମର କରିନେ, ତା ବାହୁ ଭିତରକୁ ଆମେ ଯିବା କେମିତି? ଯେତେବେଳେ ଆମେ ଯିବା, ସେତେବେଳେ କ'ଣ କରିବା? ମହାପୁରୁଷ ଅଚ୍ୟୁତାନ ଦାସ କହୁଛନ୍ତି, ମୋର ମୋର କହି ସରବେ ମରିବେ, ଅଚ୍ୟୁତିର କିସ ଗଲା, ଚେତିଲା ପୁରୁଷ ଚେତାରେ ତରିବ, ବିହନ୍ତା ପୁରୁଷ ମଲା। ତେଣୁ ମହାପୁରୁଷ କହୁଛନ୍ତି ଯେ ଚେତା ପୁରୁଷ ସେ ସବୁବେଳେ ଠାକୁରଙ୍କୁ ମୋର କରିବ। ଆମେ କହୁଛେ ଏ ସଂସାର କାହାର ନା ମୋର, ଏ ଧନ କାହାର ନା ମୋର, ଏ ଘର କାହାର ନା ମୋର, ଏ ଗାଡ଼ି କାହାର ନା ମୋର, ଏ ବାଡ଼ି କାହାର ନା ମୋର, ଏ ସବୁଗୁଡ଼ାକ ମୋର କରୁଛନ୍ତି। ଜଗନ୍ନାଥକୁ ଆମେ ମୋର କରିପାରୁନୁ, ସେତିକି କହିବା ପାଇଁ ଆମକୁ ସାହସ ହେଉନି। କାହିଁକି ନା ସିଏ କ'ଣ ମୋର ମ, ସିଏ କ'ଣ, ସିଏ କିଏ ମ? ସର୍ବସ୍ୱ ଅତ୍ର ତତ୍ର ସର୍ବତ୍ର ସିଏ। ତେଣୁ ସିଏ ଯେତେବେଳେ ନିରାକାରରୁ ନରାକାର ରୂପ ଧାରଣ କରିବେ, ସେତେବେଳେ ବାଛିବେ, ମୋର ବୋଲି ଯିଏ କହିଥବ, ମୋର ବୋଲି ଯିଏ ତାଙ୍କୁ ଭାବିଥବ, ମୋର ବୋଲି କହି ଯିଏ ସମର୍ପିତ ହେଇଥବ, ମୋର ବୋଲି କହିକି ଯିଏ ହାତ ଟେକିକି କହିଥବ, ପ୍ରଭୁ ଜଗନ୍ନାଥ ସ୍ୱାମୀ ନରପଥ ଗାମୀ, ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା, ସବୁ ସେଇ କଥାକୁ ଲକ୍ଷ୍ୟ କରି ମହାପୁରୁଷ ମାନେ ଲେଖିଛନ୍ତି ଯେ ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବ ତୁମେ, ଭବ ତୁମେ।